ପାଣ୍ଡିଆନ ବାବୁ ଫ୍ୟାକ୍ଟର ହେଲେ ଆଣ୍ଟି ଇନକମେନ୍ସ ହେଲା। ବିଭୀଷଣ ନିଶ୍ଚିନ୍ତ ଅଛନ୍ତି, ବିଭୀଷଣ ନ ରହିଲେ ହେବନି। କ୍ଷମତାରୁ ଗଲେ ଭାଙ୍ଗିଯିବ ବିଜୁ ଜନତା ଦଳ, ଏହା ଥିଲା ବିଶ୍ଳେଷକଙ୍କ ମତ। ଏବେ ବିଜେଡିରେ ବିସ୍ଫୋରଣ, ବିବାଦରେ ବବି ପାଣ୍ଡିଆନ। ପାଣ୍ଡିଆନଙ୍କୁ ସୁରକ୍ଷା ଦେଇ ବିବାଦକୁ ଟାଣି ହେଉଛନ୍ତି କି ନବୀନ? ପ୍ରଚାର ବେଳେ ମୋଦି କହିଥିଲେ 6 ମାସ ଭିତରେ ବିଜେଡିରେ ହେବ ବଡ଼ ବିସ୍ଫୋରଣ। ଓଡ଼ିଶା କି ରାଜନୀତି ମେ ବି ନୟା ଭୂଚାଲ ଦେଖନେ କୁ ମିଲନେ ୱାଲା ହେ। ପ୍ରଭାତ ବିଶ୍ୱାର କହିଲେଣି ପରାଜୟ ପାଇଁ ଦାୟୀ ପାଣ୍ଡିଆନ। ବବିପନ୍ଥୀଙ୍କ ବୈଠକ ପରେ ବିଜେଡି ନେତାଙ୍କ ବୟାନ, ଦଳରେ ଅଛନ୍ତି ଅନେକ ବିଭୀଷଣ। ବିଭୀଷଣ ନିଶ୍ଚିନ୍ତ ଅଛନ୍ତି, ବିଭୀଷଣ ନ ରହିଲେ ହେବନି। ଦେଖନ୍ତୁ ଆଜି ମୋ ସହିତ ରୋକ୍ଷୋ ବିଦ୍ରୋହ ମୁହାଁ ବିଜେଡି, ରାତି 8ଟାରେ ଅର୍ଗସ। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।